ଦାସ କାହାର ଦୋଷ ସେଦିନର କଥା ମନେ ଅଛି ନା ପୁନି ପ୍ରାଙ୍କ କଲ୍ ପାଇଁ ରେଡି ହଉଛ ବୋଧେ ହଉ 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 ଲ ହଉ ଲ ହଉ ଲ ହଉ ଲ ହଉ ହଉ ଲ ହଉ ଲ ନମସ୍କାର ଦର୍ଶକ ବନ୍ଧୁ ରାଧାବନ୍ଧା ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି ଜୟନ୍ତଙ୍କ ସହିତ ପ୍ରାଙ୍କ କଲ୍ ଆପଣ ଦେଖିଛନ୍ତି ଚାଲନ୍ତୁ ଆଜି ଟିକେ ଗୌରା ଦାସଙ୍କ ସହିତ ପ୍ରାଙ୍କ କଲ୍ରେ କଥା ହେବା ସେ ତ ଏଭରଗ୍ରୀନ ସମସ୍ତଙ୍କର ପସନ୍ଦ ଆପଣଙ୍କର ବି ପସନ୍ଦ ମୋର ବି ପସନ୍ଦ ସମସ୍ତଙ୍କର ମୋ ଭାଉଜର ବି ପସନ୍ଦ ଚାଲନ୍ତୁ ତାଙ୍କ ସହିତ ଟିକେ ପ୍ରାଙ୍କ କଲ୍ରେ କଥା ହେଇଯିବା ଦେଖିବା ସେ କ'ଣ କହୁଛନ୍ତି ଭାଇ ବି ବହୁତ ସହଯୋଗ କରୁଛନ୍ତି ଯେତେବେଳେ ସୋଦା ହବ ଭାଇଙ୍କୁ ବି ଦିଆହବ ଭାଇ ଆମର ଓକେ ଅଧିକା ଦିଅ ସାଉଣ୍ଡଟା ଅଧିକା ଦିଅ ହ୍ୟାଲୋ କିଏ ଗୌର ଦାସ କହୁଛନ୍ତି ଗୌର ଦାସ କହୁଛନ୍ତି ମୁଁ ଆପଣଙ୍କର ଜଣେ ବଡ଼ ଫ୍ୟାନ୍ ମୁଁ ଭୁବନେଶ୍ୱରରୁ କହୁଛି ଆଉ ଭୁବନେଶ୍ୱରରୁ କହୁଛି ମୁଁ ଆପଣଙ୍କ ପାର୍ଟି ସାଲିଆ ସାହିରେ ପଡ଼ିନଥିଲା ନା ଏବେ ସେଇଠି ମୁଁ ଆପଣଙ୍କୁ ଦେଖିକିରି ପୁରା ପୁରା ଫିଦା ହେଇଯାଇଛି ପୁରା ଫିଦା ହେଇଯାଇଛି ସେମିତି କ'ଣ କହୁଛନ୍ତି ଯେ ମିଛ କହୁଛନ୍ତି ମ୍ୟାରେଜ୍ କଲେ କ'ଣ ଲଭ୍ ହୁଏନି କେମିତି ଆପଣଙ୍କ ଭିତରେ କ'ଣ ଲଭ୍ ନାହିଁ ପ୍ଲିଜ୍ ମୋ ମନଟା ଜମା ଭାଙ୍ଗି ଦିଅନ୍ତୁନି ନହେଲେ ମୋ ଦିଲଟା ଭାଙ୍ଗିଯିବ ଖଣ୍ଡ ଖଣ୍ଡ ହେଇଯିବ ମୁଁ ଏଇଠି ମରିଯିବି ତମେ ଜାଣିନ ଗୌର ଦାସ ବିଷୟରେ ହେଲା ଯେମିତି କଥାବାର୍ତ୍ତା କର ନା ଯଦି ଝିଅ କିମ୍ବା ଭଉଣୀ ହିସାବରେ ରହିବାକୁ ଚାହୁଁଛନ୍ତି ବନ୍ଦ କରନ୍ତୁ ସିଆଡ଼କୁ ଆଉ ଯାଆନ୍ତୁନି ଭଉଣୀ ଝିଅ ସେସବୁ କହିକିରି ମୋ ହାର୍ଟକୁ ବାଧିଲା ଭଳିଆ କଥା ଜମା ବି କୁହନ୍ତୁନି ଅଲରେଡ଼ି ମୁଁ ଆମ ଘରେ କହିସାରିଛି ଘରେ କେତେ ବିଶ୍ୱାସ କରନ୍ତୁ ଆଇଏଏସ୍ ଆଇପିଏସ୍ କେତେ ପ୍ରସ୍ତାବ ଗଦା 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 ହେଇଗଲାଣି କିନ୍ତୁ ମୋର ଗୋଟେ ହେଇଛି ମୁଁ ଯଦି ବାହାହେବି ଗୌର ଦାସ ଆପଣ ଟିକେ ସ୍ମାଇଲ୍ ଦେଲେଣି ମୁଁ ନୁହଁ ମୋ ଘରେ ବାପା ରାଜି ବୋଉ ରାଜି ସମସ୍ତେ ରାଜି ଆଉ ଶୁଣନ୍ତୁ ଯଦି ବାହା ନ ହେବେ ସଖା ସିନ୍ଦୁର ଧରି ମୁଁ ଥାନାକୁ ଯିବି ଥାନାରେ ବସିବି ଗୌର ଦାସକୁ ବାହା ହେବି ଥାନାରୁ ଆସିବି ଥାନାବାଲା ତମକୁ ନେଇ ଆରେଷ୍ଟ କରି ପୁରା ଜେଲରେ ପଡ଼ିଥିଲି
ଶୁଣନ୍ତୁ ସେଇ ଜେଲ ଭିତରେ ତମକୁ ବା ହେବେ ସେଇଠି ତମ ସହିତ ସାଡ଼ କିଛି କହିପାରିବିନି ରୁହନ୍ତୁ ରୁହନ୍ତୁ ଏତେ ରାଗନ୍ତୁନି ମୁଁ ଆକ୍ଚୁଆଲି ମୋ ଭିତରେ ଟିକେ କଳା ଅଛି ମୁଁ ଟିକେ ଗୀତ ଫିତ ଗାଏ ଆଜ୍ଞା ମୁଁ ଗୀତ ଶିଖିଛି ଗୋଟେ ଗାଇବି ଗାଇଲେ ତାପରେ ଆପଣ ମୋ ସହିତ ଧରିବେ ମୋତେ ଯାତ୍ରାକୁ ନେବେ ତ ୱାନ୍ ଫୋର୍ ଥ୍ରୀ ତାପରେ କହୁନାହାନ୍ତି କ'ଣ ଗୀତ ଜାଣିନାହାନ୍ତି ଗୌର ଦୋଷ ଗୀତ ଜାଣିନାହାନ୍ତି ମିଛ କହୁଛନ୍ତି ଆପଣ ଏତେ ବଡ଼ କଳାକାର ଏତେ ବଡ଼ ଏଭର୍ ଗ୍ରୀନ୍ ହିରୋ ମୋ ମନଟାକୁ ପୁରା ମୋ ଦିଲଟାକୁ ପୁରା ଶୁଣନ୍ତୁ ମୁଁ ଯଦି ମିଛ କହୁଛି ନନା ନନା ଶୁଣନ୍ତୁ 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 ନନା ମୁଁ ରାଧା କହୁଛି ଏଇଟା ଏଇଟା ମୋ ଶୁଣନ୍ତୁ ଏଇଟା ମୋ ବ୍ଲଗରେ ଜଣେ ଦର୍ଶକ ବନ୍ଧୁ କହିଥିଲେ ପ୍ରାଙ୍କ କଲ୍ କରିବା ପାଇଁ ବିଶେଷ କରି ଗୌରା ଦାସ ସହିତ ପ୍ରାଙ୍କ କଲ୍ କରିବା ପାଇଁ କହିଥିଲେ ମୁଁ ଭାବିଥିଲି ନନା ଶୋଇପଡ଼ିବିନି ତ ସେଥିପାଇଁ ବହୁ ଚେଷ୍ଟା କରି ନନା ଧନ୍ୟବାଦ ନନା ରାଗିବନି ନନା ତ ମୋ ହିରୋ ସେମିତି କହିବାକୁ ଗଲେ ଗୌର ଦାସ କାହାର ଦୋଷ ସେଦିନର କଥା ମନେ ଅଛି ନା ପୁନି ଭଲ ଖୋଜୁଛି ତା ନିଜ ଠିକ ନନା ବେ ପାଟି କୋଉଠି ଆମେ ତ ଏପଟେ ଛତିଶଗଡ଼ ଲାଇନ୍ ପଡ଼ିଛୁ ଏପଟକୁ ତମ ପାଟି ଆସିବନି ବାଙ୍ଗାଲୁରୁ ମୋ ପାଇଁ ଗୋଟେ ଭଲ ଜିନିଷ ଆଣିବ ଦିଟା ବିଧା ନେଇ ଆସିବ ହେଲା ଭାରି ଦୁଷ୍ଟ ହେଲେଣି ଖାଲି ଭାଇ ସାଙ୍ଗରେ ଝଗଡ଼ା କରୁଛନ୍ତି ବ୍ଲକରେ ଦେଖିବ ଖାଲି ଝଗଡ଼ା ନା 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 ମିଛ କଥା ହଁ ନା ନା ପ୍ରଣାମ ଜୟ ଜଗନ୍ନାଥ ମୋ ବୋଉ କହିଛି ମୋ ବୋଉ କହିଛି ମୋ ବୋଉ କହିଛି ତତେ କରିବ ବହୁ